ଅତି ଅତି ଦୁଃଖର ବିଷୟ। ମୁଁ ମାନେ ଏ କଥା ଶୁଣିଲା ପରେ ମୋ ଛାତିରେ ମଧ୍ୟ ହୃଦୟରେ କମ୍ପନ ଆସିଯାଉଛି ଯେ କୋଉ ଭଳିଆ ଭାବରେ ସେ ମାଆଟି ତାର କୋହ ଭରା କଣ୍ଠରେ କହୁଥିଲା, ଯିଏ ନିଜ ଝିଅକୁ ହରେଇଛି ଆଉ ଝିଅର ଆତ୍ମା ପାଇଁ କି ଯୋଉ ଭଳିଆ ଭାବରେ ହିନ୍ଦୁ ଧର୍ମରେ ଅଛି ମାନେ ବାରିଆଡେ ଦେବା କଥା, ଆଉ ସେ ତା ଝିଅର କଥାକୁ ଭାବିକି ଯୋଉ ଭଳିଆ ପତ୍ରରେ ସେ ଦେଇଥିବ, ଆଉ ସେ ସମୟରେ ସେ ଯୋଉ ଆବେଗ ସମୟରେ ଭାବର ସମୟରେ ଯୋଉ ଭଳିଆ ଭାବରେ ଏସପି ତାଙ୍କୁ ଉଠେଇ ଦେଇଛନ୍ତି, ଧିକ ଆଜ୍ଞା ଇଏ ଯୋଉ ନବୀନ ବାବୁ ଡିମ୍ ଡିମ୍ ପିଟୁଥିଲେ ନା, ଏଇ ଯୋଉ ମାଆକୁ ସମ୍ମାନ, ଇଏ ଆଜ୍ଞା କଣ ଏଇଟା ମାଆକୁ ସମ୍ମାନ ଆପଣ ଦେଇଛନ୍ତି? ଧିକ ଧିକ ଏଭଳିଆ ଭାବରେ ଗୋଟିଏ ମାଆଟା ଏକ ତ ନ୍ୟାୟ ପାଇନି, ଏକ ତ ଝିଅ ପାଇଁ କି ଯୋଉ ଭଳିଆ ଭାବରେ 12 ଦିନ ପତ୍ରରେ ବାଡିଆ ପାଇଁ ବାରିଆଡକୁ ନଉଛି, ଆଉ ଆପଣ ରାତି ବାଟରେ ତାକୁ ଉଠେଇକି ନେଇ ଯାଉଛନ୍ତି, ଯୋଉ ଭଳି ଭାବରେ ନିର୍ଯାତନା ଦେଇଛନ୍ତି। ମୁଁ ମୁଁ ବହୁତ ଗୁଡିଏ ଟିଭି ଚ୍ୟାନେଲରେ ଶୁଣିଥିଲି ତାଙ୍କ ମାଆଙ୍କ ପ୍ରତିକ୍ରିୟା ଶୁଣିଛି, ଆଉ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଶୁଣିଛି ଯୋଉ ଭଳି ଭାବରେ ଅମାନୁଷିକ ଭାବରେ ପୋଲିସ ତାଙ୍କ ଉପରେ ଅତ୍ୟାଚାର କରିଛି, ଆଠାରୁ ବଡ କଥା ଆଉ କିଛି ନଥିବ। ଗୋଟିଏ ପଟେ ବାପା ମା ତା ଝିଅକୁ ହରେଇଛନ୍ତି, ଆଉ ଗୋଟେ ପଟେ ଆପଣଙ୍କର ଏସପି କଥା କୁହନ୍ତୁ ବା ଆପଣଙ୍କର ନୟାଗଡ ଥାନାର ଅଧିକାରୀ ମାନଙ୍କ କଥା କୁହନ୍ତୁ, ଯୋଉ ଭଳିଆ ଢଙ୍ଗରେ ସେ ତାଙ୍କୁ ବ୍ୟବହାର କରିଛନ୍ତି, ଗୋଇଠା ମାରିଛନ୍ତି, ଧିକ ଏଇ ଯୋଉ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ଓଡିଶାର ପ୍ରତ୍ୟେକ ଘରେ ଘରେ ଦର୍ଶକ ଆଜି ଦେଖୁଛନ୍ତି, ଗୋଟେ ଓଡିଆ ମାନେ ଘରର ମାଆଟିଏ ମାନେ ମାଆଟିଏ ଯେତେବେଳେ ତା ଛୁଆକୁ ହରେଇଥିବ ଯୋଉ କଷ୍ଟ, ସେତେବେଳେ ପୋଲିସ ତା ଉପରେ ଅତ୍ୟାଚାର କରୁଛି, ଯୋଉ ଭଳିଆ ନିର୍ଯାତନା ଦଉଛି, ଧିକ ନୟାଗଡ଼ ପୋଲିସ ଡିପାର୍ଟମେଣ୍ଟକୁ, ଧିକ ଧିକ ନୟାଗଡ଼ ଏସପିଙ୍କୁ ଧିକ।